ଆଜି ଆମେ ଅନୁସ୍ୱାର ଥିବା ଶବ୍ଦକୁ ପଢ଼ି ଶିଖିବା। ତ ଚାଲନ୍ତୁ, ଅନୁସ୍ୱାର ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ହରେ ଅନୁସ୍ୱାର ହଂ ସ, ହଂସ। ସରେ ହ୍ରସ୍ୱଇକାର ସି, ଅନୁସ୍ୱାର ହ, ସିଂହ। କରେ ଅନୁସ୍ୱାର କଂ, ସ ଆକାରେ ସା, କଂସା। ହରେ ହ୍ରସ୍ୱଇକାର ହି, ଅନୁସ୍ୱାର, ସରେ ଆକାର ସା, ହିଂସା। ଅରେ ଅନୁସ୍ୱାର ଅଂ ସ, ଅଂଶ। ବରେ ଅନୁସ୍ୱାର ବଂ ସ, ବଂଶ। ବରେ ହ୍ରସ୍ୱଇକାର ବି, ଅନୁସ୍ୱାର ସ, ବିଂଶ। ମରେ ଆକାର ମା, ଅନୁସ୍ୱାର ସ, ମାଂସ। ବରେ ଅନୁସ୍ୱାର ବଂ, ସରେ ଦୀର୍ଘ ସି, ବଂଶୀ। ସରେ ଅନୁସ୍ୱାର ସଂ, ସରେ ଆକାର ସା ର, ସଂସାର। ଅରେ ଅନୁସ୍ୱାର ଅଂ, ସରେ ହ୍ରସ୍ୱକାର ସୁ, ପରେ ଆକାର ପା, ଅଂଶୁପା। ସରେ ଅନୁସ୍ୱାର ସଂ, ଳରେ ଆକାର ଳା ପ, ସଂଳାପ। ମରେ ଦୀର୍ଘିକାର ମି, ମରେ ଆକାର ମା, ଅନୁସ୍ୱାର, ସରେ ଆକାର ସା, ମୀମାଂସା। ଅ ହରେ ହ୍ରସ୍ୱଇକାର ହି, ଅନୁସ୍ୱାର, ସରେ ଆକାର ସା, ଅହିଂସା। ସରେ ଅନୁସାର ସଂ ସ ଦ, ସଂସଦ। ଆ ଆରେ ଅନୁସାର ଆଂ, ତାଲବ୍ୟ ସରେ ହ୍ରସ୍ୱଇକାର ସି କ, ଆଂଶିକ। ସରେ ଅନୁସାର ସଂ ସ ୟ, ସଂଶୟ। ସରେ ଅନୁସାର ସଂ, ଗରି ଦୀର୍ଘିକାର ଗି ତ, ସଙ୍ଗୀତ। ସରେ ଅନୁସାର ସଂ, ଜରେ ଓକାର ଜୋ ଗ, ସଂଯୋଗ। ଅ ହରେ ହ୍ରସ୍ୱଇକାର ହି, ଅନୁସ୍ୱାର, ସରେ ଆକାର ସା, ଅହିଂସା। କରେ ଅନୁସାର କଂ, ସରେ ଆକାର ସା, ରରେ ଦୀର୍ଘଇକାର ରି, କଂସାରୀ। ଦରେ ଅନୁସାର ଦଂ, ତାଲବ୍ୟ ସ ନ, ଦଂଶନ। କରେ ଅନୁସାର କଂ, ସରେ ଏକାର ସେ, ହର୍ଷଇ, କଂସେଇ। ଅ ସରେ ଅନୁସାର ସଂ ଜ ତ, ଅଂଶଜତ। ସରେ ଅନୁସାର ସଂ, ହରେ ଆକାର ହା ର, ସଂହାର। ସରେ ହ୍ରସ୍ୱଇକାର ସି, ଅନୁସ୍ୱାର, ହରେ ଆକାର ହା ସ ନ, ସିଂହାସନ। ବରେ ଅନୁସାର ବଂ, ସରେ ହ୍ରସ୍ୱ ଦୀର୍ଘଇକାର ସି ଧ ର, ବଂଶୀଧର। ଅରେ ଅନୁସାର ଅଂ, ତାଲବ୍ୟ ସ ଧ ନ, ଅଂଶଧନ। ଅରେ ଅନୁସାର ଅଂ, ତାଲବ୍ୟ ସରେ ହ୍ରସ୍ୱକାର ସୁ, ମରେ ଆକାର ମା, ଳରେ ଦୀର୍ଘଇକାର ଳି, ଅଂଶୁମାଳି। ହରେ ହ୍ରସ୍ୱଇକାର ହି, ଅନୁସ୍ୱାର, ସରେ ଆକାର ସା, ଭରେ ଆକାର ଭା ବ, ହିଂସା ଭାବ। ମରେ ଆକାର ମା, ଅନୁସ୍ୱାର, ସରେ ଆକାର ସା, ହରେ ଆକାର ହା, ରରେ ଦୀର୍ଘଇକାର ରି, ମାଂସାହାରୀ। ଅରେ ଅନୁସାର ଅଂ, ସରେ ହ୍ରସ୍ୱକାର ସୁ, ମରେ ଆକାର ମା ନ, ଅଂଶୁମାନ। ଏହିପରି ଭାବରେ ଅନୁସ୍ୱାର ଥିବା ଶବ୍ଦ ଗୁଡ଼ିକୁ ପଢ଼ାଯାଏ।